ସଙ୍ଗୀନ ହେଉଛି ହଇଜା ସ୍ଥିତି। ରାଉରକେଲାରେ ବେକାବୁ ହଇଜା, ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେପି। ଦଳର ଅଭିଯୋଗ, ସ୍ମାର୍ଟ ସିଟିକୁ ହଇଜା ସିଟି ବନାଇଦେଲେ ବିଜେଡି ସରକାର। ରାଜ୍ୟ ସରକାରଙ୍କ ବସୁଧା ଓ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ଉଡ଼ୁଛି ଧଜିଆ। ସ୍ମାର୍ଟ ସିଟି ରାଉରକେଲାରେ ଦିନକୁ ଦିନ ଭୟଙ୍କର ହେଉଛି ସ୍ଥିତି। ଦୂଷିତ ପାଣି ଯୋଗୁଁ ହଇଜା ବ୍ୟାପିଥିବା ଜଣାପଡ଼ିବା ପରେ ଧରାପଡ଼ିଛି ରାଜ୍ୟ ସରକାରଙ୍କ ଅପାରଗତା। ଏହା ବିରୋଧରେ ରାସ୍ତାକୁ ଓହ୍ଲାଇଛି ବିଜେପି। ସ୍ମାର୍ଟ ସିଟି ରାଉରକେଲାରେ ୱାଟକୋର ବିଫଳତା ବିରୋଧରେ ବିଜେପି କରିଛି ହଲ୍ଲାବୋଲ। ସେପଟେ ସହରର ଜଳ ଯୋଗାଣ PHD ହାତରୁ ଘରୋଇ କମ୍ପାନୀ ୱାଟକୋକୁ ଦେବା ପରେ ସ୍ଥିତି ବେହାଲ ହୋଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ରାଉରକେଲାକୁ ବିଜେଡି ସରକାର ହଇଜା ସିଟି ବନାଇ ଦେଇଥିବା କରିଛନ୍ତି ଅଭିଯୋଗ। ସରକାର ନିଜେ ସ୍ୱୀକାର କରୁଛନ୍ତି ଯେ ସେଠି ପାଣି ଯୋଗୁଁ ଇଏ ହଇଜା ବ୍ୟାପିଛି। ସେଠି 37 ଜାଗାରେ ପାଇପ୍ ଫାଟିଛି, ତ PHD କରିପାରୁନଥିଲା, ୱାଟକୋ କଲା। ୱାଟକୋ ଯଦି କରିକି ସ୍ମାର୍ଟ ସିଟି ଓଡ଼ିଶାରେ 2 ଭୁବନେଶ୍ୱର ରାଉରକେଲା, ଗୋଟାଏ ହଇଜାରେ ମରୁଛନ୍ତି, ଏଠି ପୁତିଗନ୍ଧମୟ ପରିସ୍ଥିତିରେ ଚର୍ମ ରୋଗର ଶିକାର ହେଉଛନ୍ତି, ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ବିଭିନ୍ନ ପ୍ରକାର ଗାଲୁ ମାରୁଛନ୍ତି। ଟ୍ୟାପ୍ରୁ ପାଣି ପିଅ କହୁଛନ୍ତି କି ନାହିଁ, ଟ୍ୟାପ୍ରୁ ପାଣି ପିଅ ମୁଖ୍ୟମନ୍ତ୍ରୀ ଗୋଟେ ଫଟୋ ଛାଡ଼ିଛନ୍ତି। ମୋ ଜାଗା ମୁଖ୍ୟମନ୍ତ୍ରୀ ଗୋଟେ ରାଉରକେଲାରେ ଜାଗା ଦେଇଛନ୍ତି ନା, ସ୍ୱଚ୍ଛ ପାଣି ଦେଲେ ନା, ଟ୍ୟାପ୍ ପାଣି ମାଧ୍ୟମରେ ଯେଉଁ ପାଣି କୁହାଲା ଦେଇପାରିଲେନି, ହଇଜା ବ୍ୟାପିଗଲା। ତେଣୁ ଏ ମୁଖ୍ୟମନ୍ତ୍ରୀ ମିଛୁଆ, ଏଠିକାର ବିଧାୟକ ମିଛୁଆ, ଇଏ ଜଲ୍ଦି ଏ ସରକାର ଆଖି କଲୁ, ଏ ସରକାର କରିବ କ'ଣ? ଆଉ 2-3 ମେହମାନ ସବୁ ୱାର୍ଡରେ କଲେରା ବ୍ୟାପି ଚାଲିଛି। ଆଜି ରାଉରକେଲା ସରକାରୀ ଡାକ୍ତରଖାନାରେ ଆଉ 26 ନୂଆ ରୋଗୀ ଆଡମିଟ୍ ହୋଇଛନ୍ତି। SCB ଓ RMRC ଟିମ୍ ସ୍ଥିତି ଆସି ଯାଞ୍ଚ କରୁଛନ୍ତି। ସେପଟେ ସଚେତନତା କାରଣରୁ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। SCBରୁ ଆଉ 3 ବିଶେଷଜ୍ଞ ଡାକ୍ତରଙ୍କୁ ରାଉରକେଲା ପଠାଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଲୋକ ସଚେତନତା ବଢ଼ିଲା ପରେ ଲୋକ ଶୀଘ୍ର ଆସୁଛନ୍ତି, ପ୍ୟାନିକ୍ ଆଡମିସନ୍ ବେଶୀ ହେଉଛି। ଯେଉଁ ସିରିୟସ୍ ରୋଗ ଯେଉଁମାନେ 3-4 ତଳେ ଆମେ କହୁଥିଲୁ ପ୍ରାୟ 20 ଉପରେ ସିରିୟସ୍ ରୋଗୀ ଥିଲେ, ଗତକାଲି 2 ମାତ୍ର ସିରିୟସ୍ ରୋଗୀ ଥିଲେ। ଗତକାଲି SCU ମେଡିକାଲ କଲେଜରୁ ପୁଣି 3 ଫ୍ୟାକଲ୍ଟିଙ୍କୁ ଡିପ୍ଲୟ କରାଯାଇ ସେମାନେ ଯାଇକି ପହଞ୍ଚିଛନ୍ତି। ରାଉରକେଲାର ଯେତେ ଅର୍ବାନ PSC CSC ଅଛି ସେଠି 24 ସ୍ୱାସ୍ଥ୍ୟ ସେବା ମିଳିବ। ପର୍ଟିକୁଲାର ଡାଇରିଆ ରୋଗୀଙ୍କ ପାଇଁ ସେଠି ବେଡ୍ ବନ୍ଦୋବସ୍ତ କରାହେଉଛି, ସେମାନେ ସେଇଠୁ ସାଲାଇନ୍ ନେଇକି ଆସିବେ। ଯୁଗ୍ମ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସୁରେନ୍ଦ୍ର ଚନ୍ଦ୍ର ତଳାଇ ରାଉରକେଲା ସରକାରୀ ଡାକ୍ତରଖାନାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସମସ୍ତ ଉଦ୍ୟମ ସତ୍ତ୍ୱେ ଏବେ ବି ବିଭିନ୍ନ ବସ୍ତି ଅଞ୍ଚଳରେ ଗୋଳିଆ ପାଣି ଆସୁଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ସେକ୍ଟର 6 ଅଞ୍ଚଳ ଶଙ୍କର ବସ୍ତିରେ ଆଜି ବି ପାଇପ୍ରେ ଗୋଳିଆ ପାଣି ଆସୁଥିବା ଦେଖିବାକୁ ମିଳିଛି। ନାଳ ନର୍ଦ୍ଦମା ଭିତରେ ପାଣି ପାଇପ୍ ବିଛା ଯାଇଛି, ଫାଟିଥିବା ପାଇପ୍ ମରାମତି କରାଯାଉନାହିଁ। ସ୍ମାର୍ଟ ସିଟିର ବିକାଶ ପାଇଁ କେନ୍ଦ୍ର ସରକାର କୋଟି ଟଙ୍କା ଅନୁଦାନ ଯୋଗାଇ ଦେଉଥିଲେ ବି ଗ୍ରାଉଣ୍ଡ ଜିରୋରେ ସଠିକ୍ କାମ ହେଉନଥିବାରୁ ସହରରେ ଡାଇରିଆ ବ୍ୟାପୁଥିବା ଲୋକେ ଅଭିଯୋଗ କରିଛନ୍ତି। ପାଖାପାଖି 14 ଡକ୍ଟର ଆଉ 2 ରିସର୍ଚ୍ଚ ଅଫିସର ମଧ୍ୟ ଆସି ଏଠି କାମ କରୁଛନ୍ତି। ସମସ୍ତେ ଡେଡିକେଟେଡ୍ କାମ କରୁଛନ୍ତି, ପ୍ଲସ୍ ଆମର ହସ୍ପିଟାଲର ସମସ୍ତ କର୍ମଚାରୀମାନେ ମଧ୍ୟ ଦିନରାତି କାମ କରୁଛନ୍ତି। ଆପଣ ବି ଲକ୍ଷ୍ୟ କରୁଥିଲେ ଯାହା ବି ଆମର ପେସେଣ୍ଟ ଏଠି ଆଡମିଟ୍ ହେଉଥିଲେ ଆଉ ଯାହା ଡିସଚାର୍ଜ ଯେତେ ପେସେଣ୍ଟ ଡିସଚାର୍ଜ ହୋଇଛନ୍ତି ବର୍ତ୍ତମାନ କମିଯାଇଛନ୍ତି। ତେଣୁ ହସ୍ପିଟାଲ ଆମର ମଧ୍ୟ ପେସେଣ୍ଟ ବହୁତ କମ୍ ଅଛନ୍ତି ଆଉ ବର୍ତ୍ତମାନ ଏଇଟା ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ଅଛି। ହଁ, ଏଠି 3-4 ହେଇଗଲେ, ଇଏ ଆଜି ଗୋଟେ ଆଡମିଟ୍ କରାହେଲା, ଏଇଟା ଗୋଟେ ଇଏ 5 କାମ 8 ହେଲା କାମ ଯାଇନି। ତାକୁ ବି ସେ ପାଣି ଆମର ଯେଉଁ ପାଣି ଆସୁଛି ପୁରା ଲାଲିଆ ଦିଶୁଛି ଆଉ ସେ ପାଣି ଆଜି ସାୟଦ ବାସନା ଆସୁଥିଲା ଟିକେ ଟିକେ ମେଡିସିନ ପକାଇଛନ୍ତି ନା କ'ଣ ପାଣିରେ, ନହେଲେ ତ ସେତିକି ଦିନ ପୁରା ସେଇ ପାଣି ଆସୁ। ମାତ୍ର ବର୍ଷକ ଭିତରେ ପ୍ରହସନ ପାଲଟିଛି ବିଜେଡି ସରକାରଙ୍କ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଦେଶବାସୀଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦେବାକୁ କେନ୍ଦ୍ର ସରକାର ହର୍ ଘର ଜଲ୍ ଯୋଜନା ଆପଣାଇଥିବା ବେଳେ ଏହାକୁ ରାଜ୍ୟରେ ଲାଗୁ ନ କରି ଲୋକଙ୍କ ଜୀବନକୁ ବିପଦରେ ପକାଉଛନ୍ତି ରାଜ୍ୟ ସରକାର। ନା ନିଜେ ଯୋଗାଉଛନ୍ତି, ନା କେନ୍ଦ୍ର ଦେଉଥିବା ସୁବିଧା ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ରାଉରକେଲାରୁ ସସ୍ମିତା ପୃଷ୍ଟି ଏବଂ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।